ଦେଖନ୍ତୁ ପ୍ରେମ ସଂପର୍କ ତ ଠିକ୍ ଥିଲା, ଯେତେବେଳେ ପ୍ରେଗନେଣ୍ଟ ହେଲି ସେତେବେଳେ ସେ ମା କହି କହିଲା ମୁଁ ବାହା ହେବାକୁ ଚାହୁଁଛି, ତା ମା ନାଇଁ କରିଦେଲା, ସେଇଥି ଯୋଗୁଁରୁ ଏସବୁ ହେଉଛି କେସ୍ ହେଲା, ଜେଲ୍କୁ ଗଲା, ଏସବୁ ହେଲା। ତ ଆଜି ମୋ ଉପରୁ ଭଳିଆ ହେଉଛି କି ରେପ୍ କେସ୍ ଦେଇଦେଲୁ, ଆରେ ତତେ ଯଦି ଏତେ ଏତେ ଅଛି ତୁ ମୋ କରି ନେଇଗଲୁନୁ। ପ୍ରଥମେ ସୁମିତ ଆଉ ତପସ୍ୱିନୀ, ଏବେ ଦିନେଶ ଆଉ ଦୀପିକା, ଏଭଳି ଗୋଟିଏ ପରେ ଗୋଟିଏ ପାରିବାରିକ ବିବାଦ ସାମ୍ନା କରୁଛି। ଆଉ ଏବେ ଯେଉଁ ଚର୍ଚ୍ଚାର ବିଷୟ ପାଲଟିଛି, ଦୀପିକା ଆଉ ଦିନେଶଙ୍କ ମ୍ୟାଟର ବର୍ତ୍ତମାନ ଥମେଇ ମାନା ନେଉନି। ଆଜି ଯେଉଁଭଳି ଭାବେ ଡ୍ରାମା ଚାଲିଥିଲା, ହାଇ ଡ୍ରାମା ଘଟିଥିଲା ବ୍ରହ୍ମପୁରର ଯେଉଁ ଦେଶୀପରା ସାହିରେ, ଯେଉଁଭଳି ଭାବେ ଟେଣ୍ଟ ଥିଲା, ଯେଉଁ ଧାରଣାସ୍ଥଳ ଥିଲା ସେଠାର ପାଖାପାଖି ଯେଉଁ ଦୀପିକାଙ୍କ ଯେଉଁ ଭାବି ଶାସୁଥିଲେ ସେ ମଧ୍ୟ ଆସି ବର୍ତ୍ତମାନ ସମୟରେ ଟେଣ୍ଟ ଭାଙ୍ଗିଥିଲେ। ବର୍ତ୍ତମାନ ସମୟରେ ରାତି ପାଇଲାଣି, ଲୋକଙ୍କର ମଧ୍ୟ ଗହଳି ବର୍ତ୍ତମାନ ସମୟରେ ଥମେଇ ମାନା ନେଉନି। କ୍ୟାମେରା ପର୍ସନ ଅଛନ୍ତି, ଦେଖେଇବେ ଯେ କେମିତି ବର୍ତ୍ତମାନ ସମୟରେ ଯେଉଁ ଧାରଣାସ୍ଥଳ ଅଛି, ଧାରଣାସ୍ଥଳରେ ଲୋକ ଯାତ୍ରା ପରି ରୁଣ୍ଡ ହୋଇଥିବେ। ଆପଣ ଜାଣିଥିବେ ଯେ ଦେଶୀ ବେହେରା ସାହି ହେଉଛି ଗୋଟେ ଠାକୁରାଣୀ ଯାତ୍ରା ପାଇଁ ପ୍ରସିଦ୍ଧ, ଯେଉଁଭଳି ଭାବେ ଠାକୁରାଣୀ ଯାତ୍ରାରେ ଲୋକ ହେବା କଥା, ବର୍ତ୍ତମାନ ସମୟରେ ସେଇଭଳିଆ ଲୋକ ବର୍ତ୍ତମାନ ସମୟରେ ଇଏ ଯେଉଁ ରହିଛି, ଯେଉଁ ଦିନେଶଙ୍କ ଘର ଆଗରେ ମଧ୍ୟ ଧାରଣା ବସିଛନ୍ତି। ଆମ ସହିତ ଦୀପିକା ଅଛନ୍ତି, ଆଲୋଚନା କରିବା। ଦୀପିକା ଦେଖନ୍ତୁ, ଆଜି ଦେଖୁଛୁ 10 ଦିନ, ରାତି ପାଇଲେ 11 ଦିନ ହେବ ଧାରଣାରେ ବସିଛନ୍ତି, କ'ଣ ସମାଧାନ ହେବ ନା ନାହିଁ? ସମାଧାନ କେଉଁ ଟାଇପ୍ର ହୋଇପାରିବ? ସେ ଟୁକୁ ଗୌଡ଼ ତ ଏଠି ନାଟକ କରାଇଅଛି, ଯଦି ସମାଧାନର ବାଟ ଖୋଜିଥାନ୍ତେ ତ ଦିନେଶ ଆସି ଏଠି ସମାଧାନ ତ କରିପାରିଥାନ୍ତା। ଏଇଠି ଟୁକୁ ଗୌଡ଼ ଆଣିକି ନାଟକ କରାଉଛି, ଘର ଭାଙ୍ଗୁଛି, ଗୋଟେ ଘର ଭାଙ୍ଗିଲାରେ ଗୋଟେ ରାଇଟ୍ ନାହିଁ, ଗୋଟେ ପିଲାଟି ଅଛି ତାର, ସେ କ'ଣ ଜାଣୁନି ତା ଘର ତ ଆମେ କେଉଁଠି ଯାଇ ଭାଙ୍ଗୁନୁ, କାହିଁକି ଆମ ଘର ଭାଙ୍ଗିବାକୁ ଟ୍ରାଏ କରୁଛି? ଯଦି କ'ଣ ହେଲେ ସେ ଦାୟୀ ହେବ କି? ମୋ ମାଆକୁ ମୋତେ ଗୋଟେ ଥିଏଟରିଂ ଆସିଛି ମାରିଦେବା ପାଇଁ, ଆଉ ଏ ପିଲାଟାକୁ ବି ଆଙ୍କ ଘର ଲୋକ ବି ଥିଏଟରିଂ ଦେଇଛନ୍ତି, ରାତି ରାତି ଭିତରେ କ'ଣ ବି ହେଇପାରେ ହେଲି କି? ଯେହେତୁ କିଛି ବି ହେଲା ମୋ ସାଙ୍ଗରେ କି ମୋ ମା ସାଙ୍ଗରେ ମୋ ଷ୍ଟାଫ୍ ସହିତ, ତାଙ୍କ ଘର ପରିବାର ଆଉ ସେ ଟୁକୁ ଗୌଡ଼ ଦାୟୀ। ଦେଖନ୍ତୁ ଗୋଟେ କଥା, ଆପଣ ଧାରଣାରେ ବସିଲେଣି, ସ୍ଥାୟୀ ସମାଧାନ ଚାହୁଁଛନ୍ତି କି ଧାରଣା ପାଇଁ କି ଆପଣଙ୍କୁ ଆସିଛନ୍ତି ବୁଝାସୁଝା ଚାଲିଛି? ଶୁଣନ୍ତୁ, ଏଇଆକ ସମାଧାନ ନାହିଁ, ଏଇଟାକୁ ମୋତେ ଏଇଠୁ ହଟେଇବା ପାଇଁ, ମୁଁ ନ୍ୟାୟ ପାଇଁ ଆସିଛି। ସମାଧାନ ତାଙ୍କ ଉପରେ କୁପ୍ରଭାବ ପଡ଼ୁଛି ବୋଲି କହୁଛନ୍ତି, ଆଉ ତାଙ୍କର ଗୋଟେ ଝିଅ ସହିତ ସେଇଟା ହେଇଥାନ୍ତା ହେଲେ ତାଙ୍କ ପାଉ କା ଉପରେ ପଡ଼ିନଥାନ୍ତା କି? ତାଙ୍କର ଏଇଟା ସାଇ, ଆଉ ମୁଁ ଯେଉଁଠି ରହୁଛି ସେଇଟା କ'ଣ ସେଇଟା କ'ଣ ଧର୍ମଶାଳା? ସେଇଟା ହେଲେ ତ ଗୋଟେ ସାଇ, ସେ ଜାଗାରେ ମୋର ମାନ ମର୍ଯ୍ୟାଦା ଯାଇନି। ହଁ, ସିଏ 4 ମାସ ଜେଲ୍ ରହିଗଲା ବୋଲି କହିଲ, ମୁଁ 9 ମାସ ପେଟରେ ପିଲାକୁ ଧରିଲି, ସେଇଟା କ'ଣ? ହଁ, ମୁଁ ଭଲ ପାଇଲି ତାକୁ ଧରିଥିଲି ନା, ତ ଆଜି କ'ଣ ପାଇଁ ମୁଁ ନିର୍ଯାତନ ସହିବି ଏଠି? ମୁଁ ଯେତେ ପର୍ଯ୍ୟନ୍ତ ମା ଅଛି, ମୁଁ ଅଛି, ମୋତେ ନ୍ୟାୟ ଯେତେ ଯାଏ ମିଳିନି ମୁଁ ଏଇଠୁ ଯିବାର ନାହିଁ। ଜାରି ରହିଥିବ, କିନ୍ତୁ ଗୋଟେ ମୁଁ କହିବାକୁ ଚାହୁଁଛି, ଯେତିକି ପୋଲିସ ପ୍ରୋଟେକ୍ସନ ଅଛି, ମୋତେ ଲାଗୁଛି ମୋ ଲାଇଫ ପ୍ରତି ମୋ ମାର ମୋର ଷ୍ଟାଫର ଲାଇଫ ରିସ୍କରେ ଅଛି, ମାରିଦେବାକୁ ଟ୍ରାଏ କରୁଛନ୍ତି, ପ୍ଲିଜ ପୋଲିସ ପ୍ରୋଟେକ୍ସନ କହୁଛି, ମୋତେ ଧ୍ୟାନ ଦିଅନ୍ତୁ। ଆଜି ଦେଖନ୍ତୁ ଦୀପିକା, ଯେହେତୁ ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ଭଲ ଚାଲିଥିଲା, ସବୁ ଚାଲିଥିଲା, ଏମିତି କ'ଣ ହେଇଗଲା ଆପଣ ଆଜି ଧାରଣା ଦେବାକୁ ବାଧ୍ୟ ହେଲେ? ଦେଖନ୍ତୁ ପ୍ରେମ ସଂପର୍କ ଠିକ୍ ଥିଲା, ଯେତେବେଳେ ପ୍ରେଗନେଣ୍ଟ ହେଲି ସେତେବେଳେ ସେ ମା କହି କହିଲା ମୁଁ ବାହା ହେବାକୁ ଚାହୁଁଛି, ତା ମା ନାଇଁ କରିଦେଲା, ସେଇଥି ଯୋଗୁଁରୁ ଏସବୁ ହେଉଛି କେସ୍ ହେଲା, ଜେଲ୍କୁ ଗଲା, ଏସବୁ ହେଲା। ତ ଆଜି ମୋ ଉପରୁ ଭଳିଆ ହେଉଛି କି ରେପ୍ କେସ୍ ଦେଇଦେଲୁ, ଆରେ ତତେ ଯଦି ଏତେ ଏତେ ଅଛି ତୁ ମୋ କରି ନେଇଗଲୁନୁ। କିଛି ଆଲୋଚନା ନାହିଁ ଭାଇ, ଏଇଟା ଗୋଟେ ଗେମ୍ ପଲିଟିକ୍ସ, ଏଠୁ ହଟେଇବା ପାଇଁ ଏଇଟା ଗୋଟେ ପଲିଟିକ୍ସ ଗେମ୍ ଚାଲିଛି, ତାକୁ ଆଇଆର୍ ଥିଲା ତ ଏଇଠି ଆଇଓ ପୋଲିସ ଷ୍ଟେସନ ଗୋଆ ପ୍ରମିଳା ମା ଅଛନ୍ତି। ଦେଖନ୍ତୁ ମା, ତପସ୍ୱିନୀ ମ୍ୟାଟର ଆପଣ ଦେଖିବେ, ତପସ୍ୱିନୀ ମ୍ୟାଟର କିଛି ଅଲଗା ଥିଲା, ଏ ମ୍ୟାଟର କିଛି ଅଲଗା ଥିଲା, ସେଠି ବି ଆପଣ ଥିଲେ, ଏଠି ବି ଆପଣ ଅଛନ୍ତି, ପ୍ରକୃତରେ ଏ ଘଟଣା କ'ଣ ଦେଖୁଛନ୍ତି, କ'ଣ ହେଇପାରେ ଆଗକୁ? ଆଜ୍ଞା, ସମାଧାନର ବାଟ କରିବା ପାଇଁ ବ୍ୟବସ୍ଥା ଥିଲା ବେଳକୁ ସମାଧାନର ବାଟ କ'ଣ ହେବ? ଏଇଠି ବସିଛୁ, ସମାଧାନର କ'ଣ ବ୍ୟବସ୍ଥା? 20,000, 20,000, 30,000 ମୋ କାନ ପାଖରେ ଆସି କହିକିରି ଯାଉଛନ୍ତି, ଏଇଟା କ'ଣ ସମାଧାନର ବାଟ? ନାଇଁ, ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଟା ଆଜ୍ଞା ଶୁଣନ୍ତୁ, କୋର୍ଟ ରାୟ ଅନୁସାରେ କାଲିକି ଆମେ ଯିବୁ ଦୀପକ ପଟ୍ଟନାୟକ ତାଙ୍କ ସହିତ କଥାବାର୍ତ୍ତା ହବୁ। ଝିଅକୁ ଧମକ ତୋଟି ଚିପିବାକୁ ଆସିଥିଲେ, ମୋତେ ହେଲେ ମଧ୍ୟ ତୋଟି ଚିପିବାକୁ ଆସିଥିଲେ, ଅଶ୍ଳୀଳ ଭାଷାରେ ଗାଳି ଗୋଲଜ ଯାହା ଯାହା ହେଇଛି ମୋ ଉପରେ, ଝିଅ ଉପରେ, ଝିଅ ଗୋଟେ ଦେବ ଏଫଆଇଆର୍, ମୁଁ ହେଲେ ମଧ୍ୟ ଦେବି ଏଫଆଇଆର୍, କାହିଁକି ନା ଝିଅକୁ ଏଇଠାଏ ତାକୁ ହଟାଇବା ପାଇଁ ପାଣି କେମିତି ଦେଖନ୍ତୁ ଢାଳୁଛନ୍ତି, ଇଏ କରୁଛନ୍ତି, ମୁଁ ଗୋଟେ ଲଜ୍ଜିଆର କଥା, ସିଏ ହେଲେ ମଧ୍ୟ ଝିଅ, ମୁଁ ତାକୁ ହେଲେ ମଧ୍ୟ ସହଯୋଗ କରିଥାନ୍ତି, କ'ଣ ପାଇଁ? ମାନେ ସିଏ ଯଦି ହେଇଥାନ୍ତା, ମୁଁ ଏଇଠି ବସିଛି, ବହୁତ ଲୋକ ଆସୁଛନ୍ତି, ଖାଲି ମୋ ହାତକୁ ଧରି ନେଉଛନ୍ତି, ଝିକୁଛନ୍ତି, ଟାଣୁଛନ୍ତି। ଆପଣ ସନ୍ଧ୍ୟା ସମୟରେ ଯେତେବେଳେ ଏଠି ଗହଳି ଚଳି ଲାଗି ରହିଥିଲା, ଆପଣ ମଧ୍ୟ ଥାନାକୁ ଯାଇଥିଲେ, ଆଲୋଚନା କ'ଣ ହେଲା ନା କ'ଣ? ଥାନାକୁ ଯାଇଥିଲୁ ଯେ ଥାନାରେ
एफआईआर माने हो जाए तार मान थाना किसी छिड़ी पार्वन आर मामू को डाकिलु मुझ जा एस टी पी ओ सार आईएससी सारे से गोटे बन पेपर में लेखालेखी हम संतक हम सी आई पार्वन आर्टर राय जहाँ सब न्याय पाइब क्या देखो शेष प्रतिज्ञा ने निश्चय न्याय मिल कोर्टे राय अनुसार मानते तार डीएन टेस्ट अच्छी सब ठीक न्याय मिल धर्मर जय हम डेरी हो भगवान पाखे प्रार्थना करठारे बसु आंग कंठारे बसु दीज जहाँ मिलामिशा हो जाऊ साई बासीदा सहयोग करमर जनसाधारण सहयोग करमी न्याय मिल से उपरे कोर्ट राय दब शुणी प्रमिला जो दीपिका थे कह कथा है दीर्घ दस दिन धरी धारणा बस गत रात पाइले एगार दिन हम कि बर्तमान सुधा दक्षिणी आज जेहतु गोटे कोलाहल जो बिवाद लग रही है बर्तमान समय में जो लोक गहली लगी जो आशा रखी शेष पर्यटन से धारणा बसवे जिनको न्याय मिले आशा रखिंट ब्रह्मपुर कैमरा पर्सन शुभेंदु सहित विष्णु प्रधान रिपोर्ट अर्गस न्यूज़।